ଏକ ମହାନ କାର୍ଯ୍ୟ, ଆଧ୍ୟାତ୍ମିକ ଭିତରେ ମଧ୍ୟ ଜୀବନ ବଞ୍ଚାଇବାର ପ୍ରୟାସ। ମାଙ୍କର କାପ୍ତାଇନ ବେଶ, କାପ୍ତାଇନ ପୂଜାରେ ଆଜି ଏମାନେ ରାମନଗର ଦୁର୍ଗା ପୂଜା କମିଟି ତରଫରୁ ସେମାନେ କରିଛନ୍ତି ରକ୍ତଦାନ ଶିବିର। ମହାନ କାର୍ଯ୍ୟ ଯେଉଁଟା, ଏହାକୁ କଥାରେ କିଛି ପରିପ୍ରକାଶ କରିହେବନି। ଆଉ ସେମାନେ ଯେଉଁଭଳି ଏଭଳି ଅଭିନବ ଉପାୟ କରିଛନ୍ତି, ଜୀବନ ବଞ୍ଚାଇବାର ଉପାୟ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ନିଶ୍ଚୟ ସାଧୁବାଦ ଦେବୁ। ପିଲାମାନଙ୍କୁ କହିଲେ ଏଭଳି ଗୋଟେ କାମ କରିବା ଯେଉଁଟାକି ଓଡ଼ିଶାରେ ନାଁ କରିବା ସହିତ ଆଜି ତମକୁ ଅନୁସରଣ କରିକି ଆଉ ପାଞ୍ଚଟା ଯଦି ଅର୍ଗାନାଇଜେସନ ଦିଆଯାଏ, ଯଦି ଗୋଟାଏ ଗୋଟାଏ ଅର୍ଗାନାଇଜେସନରେ ଯଦି ଚାଳିଶଟା ବ୍ଲଡ୍ ଆସେ, ପାଞ୍ଚଟା ହେଲା ବେଳକୁ 200 ବ୍ଲଡ୍ ଆମେ ଲୋକମାନଙ୍କ ପାଇଁ କଲେକ୍ସନ କରିପାରିବା, ଯେଉଁଟାକି ଆମର ରକ୍ତର ବହୁତ ଅଭାବ ରହୁଛି, ସେଇଟା ପୂରଣ ହୋଇପାରିବ। ତେଣୁ ସେଇ ଚିନ୍ତାଧାରାରେ ପିଲାମାନେ ଯାହା ମୋ କଥାକୁ ପ୍ରତିଶ୍ରୁତିକୁ ରକ୍ଷା କଲେ ଏବଂ ଏଇଟା କଲେ, ମୁଁ ମଧ୍ୟ ମୋ ପିଲାମାନଙ୍କୁ ବହୁତ ଖୁସି ଯେ ଆଜି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ କରିପାରିବି। ଯେଉଁଠି ଚାକଚକ୍ୟ ଦୁନିଆରେ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ହେଉଛି, ସେଠି ମୁଁ ଆମ ପିଲାମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଠାରୁ ଆଉ ବଡ଼ ଜିନିଷ କେଉଁଠି ଅଛି? ଏଇଟା ସବୁ ମାଆଙ୍କର ଆଶୀର୍ବାଦ ଅଛି। ଯେଉଁ ବିଶାଳ ରକ୍ତଦାନ ଶିବିରର ଆୟୋଜନ ହେଉଛି, ଏ ବର୍ଷ ପ୍ରଥମ ଥର ପାଇଁ ହେଉଛି। ମୁଁ ଭାବୁଛି କଟକ ଟାଉନରେ ଯେଉଁ 170 ମେଢ଼ ହେଉଛନ୍ତି ଏବଂ ଭୁବନେଶ୍ୱରରେ ଯେଉଁ 188 ମେଢ଼ କାର୍ଯ୍ୟକ୍ରମ ହେଉଛନ୍ତି, ତ ଏଭଳିଆ ନିଆରା କାର୍ଯ୍ୟକ୍ରମ ବୋଧ ହୁଏ ଏ ଅଞ୍ଚଳରେ ପ୍ରଥମ, ଏବଂ ଏକ ଅଲଗା ଭିନ୍ନ ଢଙ୍ଗରେ ଏ ଦୁର୍ଗାପୂଜା କମିଟିର କର୍ମକର୍ତ୍ତାମାନେ କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ଆଜି ଯେତେବେଳେ ରକ୍ତ ପାଇଁ ସବୁଆଡ଼େ ହାହାକାର କରୁଛି ଏବଂ ନିଜର କିଏ ଗୋଟେ ଲୋକ ଆକ୍ସିଡେଣ୍ଟରେ ପଡ଼ିଲେ ଡାକ୍ତର ରିକ୍ୱେଷ୍ଟ ରଖିଥିଲା ରକ୍ତ ଦରକାର ଏତିକି ୟୁନିଟି ବୋଲି, ସେତେବେଳେ ଲୋକଟି ଯେଭଳି ଭାବରେ ହଇରାଣ ହୁଏ ତାହାକୁ ଅନୁଭବ କରି ଦୁର୍ଗାପୂଜା କମିଟିର ସଦସ୍ୟମାନେ ଗ୍ରାମ କମିଟି କିମ୍ବା ସେମାନେ ସମସ୍ତେ ମିଳିମିଶି ଭାବରେ ଏ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଏବଂ ଏ କାର୍ଯ୍ୟକ୍ରମଟି କଟକ ଭୁବନେଶ୍ୱର ବା ଅନ୍ୟାନ୍ୟ ଦୁର୍ଗାପୂଜା ମଣ୍ଡଳମାନଙ୍କ ପାଇଁ ଏକ ଉଦାହରଣ ବସ୍ତୁ ହୋଇକି ରହୁ ବୋଲି ମୁଁ ଆଶା କରୁଛି। ବହୁତ ଧନ୍ୟବାଦ ଦେବି କି ଏଇଟା ଭଲ ମାନେ ବହୁତ ସୁବିଧା ଦେବି କି ତାଙ୍କୁ ବହୁତ ସୁବିଧା ହେଉଛି ଏଇଟା ଦେଇକି ଲୋକଙ୍କ ପାଖରେ ଯାହାର ବି ବ୍ଲଡ଼ ନଥିବ ବଡ଼ିରେ ସେ ନେଇକି ତାଙ୍କୁ ଦେଉଛନ୍ତି ଯେହେତୁ ଇଏରେ। ଆଉ ଆମ ବ୍ଲଡ଼ଟା ହଁ ବଡ଼ିରେ ରହିଲା, କିଛି ତ ୟୁଟିଲାଇଜ୍ ଲୋକଙ୍କ ପାଖରେ ହେଇପାରିଲା ଏଇ ବ୍ଲଡ଼ଟା ନେଇକି। ଭାଇ ଆପଣ ନାଁଟା କ'ଣ? ଅଭିଜ୍ଞ। ଆଉ ଆଜି କ'ଣ କେତେ ଖୁସି ଅନୁଭବ କରୁଛୁ? ଖୁସି ଅନୁଭବ କରୁଛୁ, ମୁଁ ଫୋନ୍ ଶୁଣିକି ସାଙ୍ଗେ ସାଙ୍ଗେ ଆସିଛି। ଆଜ୍ଞା, ଘର କେଉଁଠି ଆପଣଙ୍କର? ନୂଆଗଡ଼। ନୂଆଗଡ଼, ଆଜ୍ଞା। କ'ଣ ଶୁଣିଲେ ଫୋନ୍ରେ କ'ଣ ଏଠି ହେଉଛି? ରାମନଗର ବ୍ଲଡ଼ ଡୋନେସନ୍ ହେଉଛି, ମୁଁ ସାଙ୍ଗେ ସାଙ୍ଗେ ଶୁଣି ସାଙ୍ଗେ ସାଙ୍ଗେ ଆସିବି। ତେଲପଟ ଆସିଥିଲି କାମରେ, ଆଗ ବ୍ଲଡ଼ଟା ଦେଇ ଆସେ। ଆଜି ମାନେ ଆଜି ଦୁର୍ଗା ପୂଜା, ଆପଣ ବୁଲିବା କଥା, ମେଢ଼ ଦେଖିବା କଥା, ବୁଲିବା କଥା, ଆଜି ଏଠି କ'ଣ ପାଇଁ ଆସିଛନ୍ତି? ବ୍ଲଡ଼ ଡୋନେଟ୍ କରିବା ପାଇଁ, ଜଣକ ଲାଇଫ୍ ବଞ୍ଚାଇବା ପାଇଁ ଆସିଛନ୍ତି। ଆଚ୍ଛା, ଏ ପ୍ରୟାସ ପାଇଁ କାହାକୁ ଆପଣ ଏଠି କେମିତି କ'ଣ ଖବର ପାଇଲେ ଆସିଲେ? ଯେମିତିକି ତ ଆମ ଗାଁରେ ହେଉଛି, ତ ମୁଁ ଆଗରୁ ଜାଣିଥିଲି କି ବ୍ଲଡ଼ ଡୋନେସନ୍ ହେବ, ତ ମୁଁ ପୁରା ମାଇଣ୍ଡ ସେଟ୍ଅପ୍ କରିଥିଲି କି ଯାହା ବି ହେଲେ ଷଷ୍ଠୀ ଦିନ ଯାଇକି ବ୍ଲଡ଼ ମାଆଙ୍କ ପାଖରେ ଦେବି। ଆପଣ ଧନ୍ୟବାଦ କାହାକୁ ଦେବେ ଏଠି? ଆମରି କମିଟିକୁ ହିଁ ମୁଁ ଦେବି। ସବୁଆଡ଼େ କେତେ କଲଚରାଲ୍ ପ୍ରୋଗ୍ରାମ୍ ବଗେରା କରୁଛନ୍ତି, ବଟ୍ ଆମର କମିଟି ଗୋଟେ ଭଲ ଆଇଡ଼ିଆଟା ସେଟ୍ଅପ୍ କରିକି ଏ ଜିନିଷଟା କଲା, ମାଆଙ୍କ ତରଫରୁ ସମସ୍ତଙ୍କୁ ବ୍ଲଡ଼ ଡୋନେଟ୍ ହେବ, ସେଇଟା ସବୁଠୁ ବଡ଼ କଥା। जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।